ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ତୁରେକେଲା ଅଞ୍ଚଳରେ ହାତୀପଲ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମିଳିଥିବା ସୂଚନା ଅନୁସାରେ ଗତ ଦୁଇ ଦିନ ତଳେ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼କେନ୍ଦୁ ଗ୍ରାମରେ ହାତୀପଲ ରାତ୍ରି ସମୟରେ ଆସି ଗ୍ରାମବାସୀଙ୍କ ଧାନ ଫସଲ ନଷ୍ଟ କରିବା ସହିତ ଗୋଟିଏ ପରିବାରର ଘରକୁ ଭାଙ୍ଗି ଧାନ ଚାଉଳ ଏବଂ ଆସବାବପତ୍ର ସବୁ ନଷ୍ଟ କରିଦେଇଛନ୍ତି। ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଅନୁରୋଧ କରିବା ସତ୍ତ୍ୱେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି ଓ ଏଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସେହିଭଳି ବଡ଼ବାଙ୍କି ଗାଁର ଝସ୍କେତନ ବରିଆ ଓ କ୍ଷୀରସିନ୍ଧୁ ପୁଟେଲଙ୍କ ଚାଷ ଜମିରେ ସେହି ହାତୀପଲ ରାତିରେ ଆସି ତାଙ୍କର ସବୁ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ହାତୀ ଉପଦ୍ରବ ଫଳରେ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଓ ହାତୀ ଉପଦ୍ରବରୁ ଗ୍ରାମବାସୀଙ୍କୁ ରକ୍ଷା ଏବଂ କ୍ଷତିପୂରଣ ପ୍ରଦାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ଆଗରେ ଦାବି କରିଛନ୍ତି। ବଡ଼ବାଗି ପଞ୍ଚାୟତ ମୋର ଗାଁ ମୁଇଁ ଜଣେ ଚାଷୀ ଚାଷବାସ କରିଦେଲି ଆରୁ ତମେ କାଲି ତମେ ଧାନ କାଟିଲି ଏଇଟା ଆରୁ ରଖିଥିଲି ଆର୍ ହାତୀ ଆସିଲା ରାତି ମୋର କାଜେ ଏଇଟାରେ ଗଦେଇଥିଲି ମୋର ଖୋଲାତି ଆରୁ ସବୁ ଘେ ଖୁଆ ଦେଇକିରି ଏଇଟା ହକି ମୋତେ ଦେଇଛେ ମୁଇଁ ମୋର ପିଲା ଛୁଆକେ କେନାରେ ପୋଷମି ଆର୍ କେନାରେ ପାଲ୍ମି ଏଥିର୍ ଲାଗି ମୁଇଁ ବହୁତ ଦୁଃଖିତ ଯେ ମୁଇଁ ଜଣେ ସାମାନ୍ୟ ଚାଷୀ କେତେ ଏକର ଧାନ କରିଥିଲ ଏଇଟା ମୋର ଇ ଚାରିଟା ଡୁଲି ହିସାବରେ 3.5 ଏକର ଅଛେ ଆଜ୍ଞା ହେଲେ ଗୋଟେ ଡୁଲିଟା କାଟିଥିଲି ଧାନ 35 ବସ୍ତା ହେଇଛି ରାତି ଆସିକିରି ହାତୀ ସବୁ ଧାନକୁ ଖାଇଦେଲା ଖାଇଦେଲା ଯେ ମୋର ପରିବାର କାଁରା କ୍ଷମା ସେତିର ଆଶାରେ ଆମେ ଅଛୁ ଆମ ପରିବାର ଅଧିକ ଅଛୁ। କେତେ ଧାନ କରିଥିଲ ଧାନ ଏଇଟା 2 ପୁରା ହେଇଛି ଜମିନ ହେଉଛି 36 ଡିସିମିଲ 36 ଡିସିମିଲ ଭିତରେ ଅଧିକ କାଟୁ ନା ଏଇଟା ଗୋଟେ ଦୁଇ ଦିନ କାଟିଛି ସେଟାକୁ ଆଜି ଆସିକି ହାତୀରେ ହାତୀ ଖାଇଦେଲା ରାତି ସାରା। କାଣା ଚାହୁଁଛ ତମେ ଏଇଟା ଯେନ୍ଟା ସରକାର ଦେମେ ସେଟା ତ ଚାହୁଁ ଆର୍ କାଁ ଦୁନିଆକେ ଯେନ୍ଟା ସରକାର ଯଦି ହାତୀ ଖାଲାଟାକେ ଯଦି ସରକାର ଚାହୁଁଛ ଯଦି ସେଇଟା ଆମକେ ବି ଦେମେ ଯଦି କେନ୍ତା କରି ପରିବାର ଚଲି ପାର୍ମା ଆମେ ସେଥିରେ ଆସିଲା ଲୋକ ଧାନପୁରେ କ।